ନମସ୍କାର ପିଲେ, ଆଜି ଆମେ ପିଲେ ଅଙ୍କନର ଅନୁଶ୍ରଣୀ 6B ନମ୍ବର 1 ଭଲ ବୁଝିବା। ହଁ, ବୁଝିବା ପୂର୍ବରୁ ମୁଁ ଏତିକି କହିବି ଯେ ପିଲେ ତୁମେ ସମସ୍ତେ ଘର ରୁହ ଏବଂ ସୁସ୍ଥ ରୁହ। ପିଲେ ଆଜି ଆମେ ଅନୁଶ୍ରଣୀ 6B ଥିବା ଅଙ୍କନ ଗୁଡ଼ିକ କରିବା। ହଁ, ଅଙ୍କନ ଗୁଡ଼ିକ କରିବା ପୂର୍ବରୁ ପ୍ରଥମେ ପିଲେ ଆମେ ସ୍ମଲ୍ ଏ, ସ୍ମଲ୍ ବି ଏବଂ ସ୍ମଲ୍ ସିର ଅର୍ଥକୁ ଜାଣିବା। ତା ସହିତ ବି ମାଇନସ୍ ସି ହେଉ କିମ୍ବା ଆମକୁ ଦେଇଥିବ ସି ମାଇନସ୍ ଏ ହେଉ କିମ୍ବା ଏ ମାଇନସ୍ ବି ମଧ୍ୟ ଦେଇଥାଇପାରେ। ତେଣୁ ଏହିସବୁ ଏ ବି ସି ବିୟୋଗର ଅର୍ଥଟା କ'ଣ ଆମେ ଜାଣିଗଲେ ଆମକୁ ତ୍ରିଭୁଜ ଅଙ୍କନ କରିବା ଖୁବ୍ ସହଜ ହୋଇଯିବ। ପ୍ରଥମ ପିଲେ ଦେଖ, ଏଇଟା ଗୋଟେ ତ୍ରିଭୁଜ, ୟା ନାଁ ହେଉଛି ଏ, ଏଠି ହେଉଛି ବି, ଏଠି ହେଉଛି ପିଲେ କ'ଣ ସି। ପିଲେ ମନେ ରଖୁଛି, ଆମକୁ ଯଦି ସ୍ମଲ୍ ଏ ଦେଇଥିବ, ଆମେ ସ୍ମଲ୍ ଏ କହିଲେ ଆମେ କ'ଣ ଜାଣିବା, ଆମକୁ ଯଦି ସ୍ମଲ୍ ଏ କହେ ଆମେ ଜାଣିବା ଯେ ଏ କୋଣର ସମ୍ମୁଖୀନ ଭାବ ଯେଉଁ ବି ସି ଅଛି ସେଇଟା ପିଲେ କ'ଣ ହେବ, ସ୍ମଲ୍ ଏକୁ ବୁଝିବା ହେଲା ପିଲେ। ଠିକ୍ ସେହିପରି ପିଲେ ଯଦି ଆମକୁ ସ୍ମଲ୍ ବି ଦେଇଥିବ, ଆମେ ସ୍ମଲ୍ ବି ପିଲେ କହିଲେ ଆମେ ଜାଣିବା ଯେ ବି କୋଣର ସମ୍ମୁଖୀନ ବାହୁ ଏସ୍ ସି ହେଲା ପିଲେ, ଏସ୍ ସି ହେଉଛି କ'ଣ ହେବ, ସ୍ମଲ୍ ବି। ଠିକ୍ ସେହିଭଳି ପିଲେ ଯଦି ଆମକୁ ସ୍ମଲ୍ ସି ଦେଇଥିବ, ଆମେ ଜାଣିବା ଯେ ସି କୋଣର ସମ୍ମୁଖୀନ ବାହୁ ହେଉଛି ପିଲେ କ'ଣ, ଏ ବି, ଏଇଟା ହେଉଛି କ'ଣ, ସ୍ମଲ୍ ସି ହେଇଗଲା ପିଲେ। ତାପରେ ପିଲେ ଆମେ ଦେଖିବା ବି ମାଇନସ୍ ସି କି ସି ମାଇନସ୍ ଏ କି ଏ ମାଇନସ୍ ବିର ଅର୍ଥ କ'ଣ ଏବଂ ସେଇ ଯେଉଁ ବିୟୋଗ ଫଳଟିକୁ ଆମେ କେଉଁଠାରେ ନେବା। ପିଲେ ମନେ ରଖ, ଯେତେବେଳେ ଆମକୁ ଦେଇଥିବ ବିୟୋଗ ଫଳ, ମନେକର ଆମକୁ ଦେଇଥିବ ବି ମାଇନସ୍ ସି ଇଜ୍ ଇକ୍ୱାଲ୍ ଟୁ 1.5, ଏଇଟା ଆମେ କେଉଁଠି ପିଲେ ନେବା। ପିଲେ ମନେ ରଖ, ଆମେ କେଉଁଠି ନେବା, ପ୍ରଥମେ ଆମେ ଯେଉଁ କୋଣଟି ଦେଇଥିବ ଦେଖିବା ସେ କୋଣଟି କ'ଣ ଦେଇଛି। ଦେଖ ପିଲେ, ଆମେ ଏଠି ସି କୋଣ ଦେଇଛି, ତା'ମାନେ କ'ଣ, ଏଇଟା ହେଉଛି 45° ହେଲା। ଯଦି ଏଇଟା 45° ହୁଏ ତେବେ ତା ସହିତ ସମ୍ପୃକ୍ତ ବାହୁ କିଏ, ଏସ୍ ସି ବି ଅଛି ଏବଂ ବି ସି ବି ଅଛି, କିନ୍ତୁ ଆମକୁ କହିଛି ଏ ହେଉଛି 6 cm, ଏ ମାନେ ପିଲା ଆମେ ଦେଖିକି ଆସିଲେ ଏମାନେ ପିଲା ହେଉଛି କ'ଣ, ବି ସି ବାହୁ। ତେଣୁ ଆମକୁ ବି ସି ବାହୁଟା ଆମକୁ କ'ଣ ହେବ, 6 cm ହେବ। 6 cm ହେଲେ ଆମେ କ'ଣ କରିବା, ଏଇ ଯେଉଁ ବଳକା ଗୋଟେ 45° ସହିତ ସମ୍ପୃକ୍ତ କୋଣ କିଏ, ଏଇ ଯେଉଁ ହେଉଛି ଏସ୍ ସି ଦେଇଛି, ଏସ୍ ସି ଉପରେ ହିଁ ଆମେ ଏଇ ଯେଉଁ 1.5 cm ଅଛି ନେବା। କିନ୍ତୁ ଏଇ ଏସ୍ ସି ଉପରେ କହିଲେ ଆମେ ଏଇ ଏସ୍ ସିର ଉପର ପଟକୁ ନେବା କି ଏସ୍ ସିକୁ ତଳ ପଟକୁ ବଢ଼େଇ କରି ନେବା, ସେଇଟା ଆମକୁ ବୁଝିବା ନିହାତି ଦରକାର। ଦେଖ ପିଲେ, ଏଠି ଆମକୁ ଯେଉଁ ଲେଖାଇଛି ବି, ବି ମାନେ ଆମେ ଜାଣିଛନ୍ତି ଉପରେ ପଡ଼ିକି ଆସିଲେ, ବିର ଅର୍ଥ ପିଲା ହେଉଛି ଏସ୍ ସି। ଠିକ୍ ସେହିଭଳି ସିର ଅର୍ଥ ପିଲା ଆମେ କ'ଣ ପଡ଼ିଗଲେ ପିଲେ, ନା ଏ ବି ବୋଲି ପଢ଼ିକି ଆସିଲେ। ତେଣୁ ଏଥିରେ ଆମେ ଜାଣିପାରୁଛନ୍ତି ଯେ ଏଠି ଏସ୍ ସି ବାହୁଟି କ'ଣ ହେଇଛି, ଏ ବି ଠାରୁ ପିଲେ କ'ଣ ହେଇଛି, ବଡ଼ ହେଇଛି, ଯେହେତୁ ବିୟୋଗ ଧନାତ୍ମକ ବାହାରିଛି। ତେଣୁ ପିଲେ ଯଦି କୋଣର ସମ୍ମୁଖୀନ ବାହୁଟି ସାନ ହୁଏ ତେବେ ଆମେ କ'ଣ କରିବା, ଏ ବିୟୋଗ ଫଳଟିକୁ ସି ବିନ୍ଦୁରୁ ଉପର ପଟକୁ ସ୍କେଲ୍ ଦ୍ୱାରା ମାପି କରି କମ୍ପାସ ଦ୍ୱାରା ଛେଦ କରିନେବା ଏବଂ ତାର ନାମ ଆମେ ଡି ଦେବା ଏବଂ ବି ସହିତ ଡିକୁ ଯୋଡ଼ିବା। ଯୋଡ଼ିସାରିଲା ପରେ ଏଇ ବି ଡି ବାହୁକୁ ଅଧାରୁ ଅଧିକ ନେଇ ପିଲେ ଆମେ କ'ଣ କରିବା, ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲେ ତାହା ଏଇ ଯେଉଁ ବାହୁକୁ ଯେଉଁ ଛେଦ କରିବ ତା ନାଁ ପିଲେ କ'ଣ ହେବ, ଏ ବାସ୍। ତାପରେ କ'ଣ କରିବା, ଏ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଡ଼ିଦେବା, ଫଳରେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ସେହିଭଳି ପିଲେ ଏ କୋଣର ସମ୍ମୁଖୀନ ବାହୁଟି ପିଲେ କ'ଣ ହୁଏ, ବଡ଼ ହୁଏ, ତେବେ ଏଇ ବିୟୋଗ ଫଳକୁ କ'ଣ କରିବା ପିଲେ, ଆମେ ଏ ସି ବିନ୍ଦୁରେ ତଳପଟକୁ କ'ଣ କରିବା, ସ୍କେଲ୍ ମାପି ଆଣି କରିକି ଛେଦ କରିଦେବା ଏବଂ ଏଇ ବିନ୍ଦୁର ନାମ କ'ଣ ଦେବା, ନା ହେଉଛି ଡି ଦେବା। ଡି ଦେଇସାରିବା ପରେ ବି ସହିତ ତାକୁ ଆମେ ଯୋଡ଼ିଦେବା, ଅଧାରୁ ଅଧିକ ନେଇ ଏ ବି ଡି ବାହୁକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ତାହା ଏଇ ଯେଉଁ ବାହୁକୁ ଯେଉଁ ବିନ୍ଦୁରେ କ'ଣ କରିବ ପିଲେ, ନା ଛେଦ କରିବ, ତାର ନା ପିଲେ କ'ଣ ହେଇଯିବ, ନା ଏ କ'ଣ ହେବ ପିଲେ, ଏ, ଏବଂ ତାକୁ କରେ ଏମିତି ଯୋଡ଼ିଦେଲେ ଆମକୁ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ମିଳିଯିବ। ରଖିଲ, ତେଣୁ ଏହି ପ୍ରୋସେସ୍ଟିକୁ ପିଲା ମନେ ରଖିକରି ଚାପ୍ଟର ସାରା ଯେତେ ଗଣିତ ଅଛି ଆମେ କରିକରି ଯିବା। ଦେଖ ପିଲେ, 1 ଆଇରେ କହିଛି ତ୍ରିଭୁଜ ଏ ବି ସି ଅଙ୍କନ କର, ଯାହାର ଏ ହେଉଛି 6 cm, ସି କୋଣ 45°, ବି ମାଇନସ୍ ସି ହେଉଛି କେତେ, 1.5 cm। ତେଣୁ ପିଲେ ପ୍ରଥମେ ଆମେ କ'ଣ କରିବା, ରଫ୍ ଡାହାଣ ପଟେ ଲେଖି କରିକି ତ୍ରିଭୁଜଟିଏ ଅଙ୍କନ କରିବା। ତାପରେ ପିଲେ ଆମେ ଦେଖିବା ଏହାର କେଉଁ କୋଣଟି ଦେଇଛି, ଦେଖ ପିଲେ ସି କୋଣ ଦେଇଛି, ତେଣୁ ପିଲେ ପ୍ରଥମେ ସି କୋଣ ଲେଖି କରିକି 45° ଲେଖିଦେବା। ତାପରେ ପିଲେ ଲେଖାଇଛି ଏ, ଏର ଅର୍ଥ ପିଲେ ମନେ ରଖ ବି ସି, ତେଣୁ ଏଇ ଯେଉଁ ବାହୁଟା ନାଁ କ'ଣ ହେବ, ବି ସି, ଫଳେ ଏଇଟା ପିଲେ କେତେ ହେବ, 6 cm। ତାପରେ ଏଇ ଯେଉଁ ବିନ୍ଦୁ ରହିଲା ବଳଖା, ୟା ନାଁ ପିଲେ କ'ଣ ଦେବା ହେଉଛି, ଏ
ଅର୍ଥାତ୍ ତ୍ରିଭୁଜ ଏ ବି ସି ହେଲା। ସେ କହିଛି ଯାହାର ବି ମାଇନସ୍ ସି, ବି ମାନେ ପିଲେ କ'ଣ ନା ଏ ସି ଭାବ ବୁଝାଉଛି ହେଲା, ଆଉ ସିର ଅର୍ଥ ପିଲେ କ'ଣ ନା ଏ ବି। ଦେଖ ପିଲେ ପ୍ରଥମେ ଛଅ ସେମିର ଏକ ରେଖାଖଣ୍ଡ କହିବା, ଯାହାର ନାମ ଦେବା ପିଲେ କ'ଣ ସି ବି। ତାପରେ ପିଲେ ଏ ସି କ'ଣ ଆମେ କରିବା ପଇଁଚାଳିଶ ଜଣ କରିବା, ପଇଁଚାଳିଶ ଡିଗ୍ରୀ ପାଇଁ ପିଲେ କ'ଣ ଦରକାର ମନେ ରଖିଥାଉ ନବେ ଡିଗ୍ରୀ ଦରକାର, ତେଣୁ ପିଲେ ନବେ ଡିଗ୍ରୀ ପ୍ରଥମେ କ'ଣ କରିବା ତାପରେ ପଇଁଚାଳିଶ ଡିଗ୍ରୀ ପାଇବା, ତାକୁ ସମ୍ମତି ଖଣ୍ଡ କଲେ। ତେଣୁ ପିଲେ ସି ବିନ୍ଦୁର କମ୍ପାସ ରଖି କରିକି ପ୍ରଥମେ ଗୋଟିଏ ନିର୍ଦ୍ଦିଷ୍ଟ ଚାପର ନେଇକରି ଏମିତି ଗୋଟିଏ ଚାପ ଟନ୍ କରିବା, ଅଙ୍କନ କରିସାରିବା ପରେ ଏଇ ବିନ୍ଦୁର କମ୍ପାସ ରଖିବା ଏବଂ କ'ଣ କରିବା ପ୍ରଥମେ ଷାଠିଏ ଡିଗ୍ରୀ ଚାପ, ତାପରେ ଶହେ କୋଡ଼ିଏ ଚାପ ଏବଂ ଷାଠିଏ ଡିଗ୍ରୀ ଏବଂ ଶହେ କୋଡ଼ିଏ ଡିଗ୍ରୀ ଚାପ ଅରେ କମ୍ପାସ ରଖିକରି ଦୁଇଟି ଚାପ ଉପରକୁ ବୁଲାଇ ଦେବା, ଫଳରେ ସେମାନେ ପରସ୍ପରକୁ ଯେଉଁ ଛେଦ କରିବେ ତାହା ହେଉଛି ନବେ ଡିଗ୍ରୀର ଚାପ। ଏ ଛେଦଟିକୁ ଡଟ୍ ଡଟ୍ ଦେଇକରି ସି ବିନ୍ଦୁ ସହିତ ଯୋଡ଼ିବା, ଯୋଡ଼ି ସାରିଲା ପରେ ପିଲେ ଏଇ ଶୂନ ଡିଗ୍ରୀରେ କମ୍ପାସ ରଖିବା, ରଖିକରି କ'ଣ କରିବା ପିଲେ ଏମିତି ଗୋଟେ ଚାପଟେ ବୁଲେଇବା, ଠିକ୍ ସେଇଭଳି ନବେ ଡିଗ୍ରୀ ରଖିବା କମ୍ପାସ ଏବଂ ଗୋଟେ ଚାପଟେ ବୁଲେଇଦେବା, ବୁଲେଇଲେ ପିଲେ କ'ଣ ହେବ ଏକ ଛେଦକ ବିନ୍ଦୁ ମିଳିବ, ତାକୁ କ'ଣ କରିବା ଆମେ ସି ବିନ୍ଦୁ ସହିତ ଯୋଡ଼ିଦେବା, ପିଲେ ଏଇଟା କ'ଣ ହେଇଯିବ ପଇଁଚାଳିଶ ଡିଗ୍ରୀ ହେଲା ପିଲେ। ତାପରେ ପିଲେ ଦେଖ ଆମକୁ ଲେଖାଇଛି ବି ମାଇନସ୍ ସି, ଆମେ ଏଥିରୁ ବୁଝିଥିଲେ ବିର ଅର୍ଥ ହେଉଛି ଏସ୍ ସି ଆଉ ସିର ଅର୍ଥ ପିଲେ କ'ଣ ଏ ବି, ତେଣୁ ପ୍ରଶ୍ନ ଜଣାପଡ଼ୁଛି ଯେ କୋଣର ସମ୍ମୁଖୀନ ବାହୁଟି ପିଲେ କ'ଣଟେ ସାନ, ଅର୍ଥାତ୍ ପିଲେ ଏସ୍ ସି ଗ୍ରେଟର ଦେନ୍ ହେଉଛି କ'ଣ ଏ ବି, ଅର୍ଥାତ୍ କୋଣର ସମ୍ମୁଖୀନ ବାହୁଟି ପିଲେ କ'ଣଟେ ସାନ ଅଟେ, ତେଣୁ କୋଣର ସମ୍ମୁଖୀନ ବାହୁ ସାନ ହେଲେ ପିଲେ କ'ଣ କରାଯାଏ ଏଇ ଯେଉଁ ମାଇନସ୍ଟିକୁ ବି ମାଇନସ୍ ସି ଯେଉଁ 1.5 ଦେଇଛି ତାକୁ ପିଲେ କ'ଣ କରିବା ସି କୋଣର ଯେଉଁ ଛେଦକ ରେଖାଟିଏ ଅଛି ଆମେ ତାରି ଉପରେ କ'ଣ କରିବା କମ୍ପାସ ଦ୍ୱାରା ସ୍କେଲ୍ ମାପିବା ଏବଂ 1.5 ସି ବିନ୍ଦୁ ରଖି ଛେଦ କରିନେବା। ସି କୋଣର ବାହୁକୁ ଯେଉଁ ଛେଦ କରିବ ତା ନାଁ ପିଲେ କ'ଣ ଆମେ ଡି ଦେଇସାରିଲା ପରେ ଏଇ ଯେଉଁ ଡି ବିନ୍ଦୁଟିକୁ ବି ସହିତ ପିଲା ଆମେ ଗୋଟେ ଯୋଡ଼ିଦେବା ହେଇଗଲା ପିଲେ। ତାପରେ ଏଇ ଯେଉଁ ଡି ବି କ'ଣ କରିବା ଅଧାରୁ ଅଧିକ ନେଇକି ସମାଧି ଖଣ୍ଡ କରିବା, କେମିତି କରିବା ଡି ବିନ୍ଦୁରେ କମ୍ପାସ ରଖିକରି ଗୋଟେ ଉପର ପଟକୁ ବୁଲିବା କିମ୍ବା ତଳ ପଟକୁ ଗୋଟେ ବୁଲିବା, ଠିକ୍ ସେଇଭଳି ବି ବିନ୍ଦୁରେ କମ୍ପାସ ରଖିକରି ଗୋଟେ ଉପର ପଟକୁ ଆଉ ଗୋଟେ ତଳ ପଟକୁ ବୁଲେଇଦେଲେ, ବୁଲିସାରିଲା ପରେ ଏଇ ଦୁଇଟି ଛେଦକ ବିନ୍ଦୁକୁ ଆମେ କ'ଣ କରିବା ଡଟ୍ ଡଟ୍ ଦେଇକରି ଯୋଡ଼ିବା, ଯୋଡ଼ିଲା ବେଳେ ତାହା ସିଟିକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ପିଲା ଏ ଏ ହେଇଗଲା। ବର୍ତ୍ତମାନ ଏ ବିନ୍ଦୁଟିକୁ ବି ବିନ୍ଦୁ ସହିତ ଯୋଡ଼ିଦେବ, ଦେଖ ପିଲେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା ହେଲା ପିଲେ, ଏଇଟା ସହଜ ହେଇଗଲା। ତେଣୁ ପିଲେ ଏଇଭଳିଆ ଆମେ କରିବା ଷ୍ଟେପ୍ ଷ୍ଟେପ୍ କରିକରି ଗଲେ ସହଜରେ ତ୍ରିଭୁଜଟି ଅଙ୍କନ ହେଇଯିବ। ତାପରେ ପିଲେ ସ୍ମଲ୍ ବି ଏବଂ ସ୍ମଲ୍ ସି ପଚାରିଛି, ତେଣୁ ଆମେ କ'ଣ କରିବା ସ୍ମଲ୍ ବି ମାନେ ହେଉଛି ପିଲେ ଏ ସି ବାହୁ ଏବଂ ସ୍ମଲ୍ ସିର ଅର୍ଥ ପିଲେ ଏ ବି ବାହୁ, ଆମେ କ'ଣ କରିବା ସ୍କେଲ୍ ଦ୍ୱାରା କ'ଣ କରିବା ମାପି ଦେଇ କରିକି ଲେଖିଦେବା। ଦେଖ ପିଲେ ନେକ୍ସଟ ଟୁ ଆଇରେ କହିଛି ତ୍ରିଭୁଜ ବି ସି ଅଙ୍କନ କରିବା ଯାହାର ଏ ବି ହେଉଛି 6.2, ବି କ'ଣ 45 ଡିଗ୍ରୀ, ସ୍ମଲ୍ ଏ ରୁ ସ୍ମଲ୍ ବିକୁ ଫେଡ଼ିଲେ 1.4 ସେମି ଏବଂ ତାପରେ କରିବା ଏ ଏବଂ ବିର ଦୈର୍ଘ୍ୟକୁ ଆମେ ମାପିବା। ତେଣୁ ପିଲେ ଆମେ ଏଠି ରଫ୍ ଲେଖିବା, ରଫ୍ ଲେଖି ସାରିଲା ପରେ ତା ତଳେ ଗୋଟେ ପିଲେ କରିବା ତ୍ରିଭୁଜଟି ଅଙ୍କନ କରିବା ଏବଂ ତ୍ରିଭୁଜ ଅଙ୍କନ କରିସାରିଲା ପରେ ଆମକୁ ବି କ'ଣ ଦେଇଛି 45, ତେଣୁ ଏଠି ଆମେ ବି ଲେଖିଦେବା ଏବଂ 45 ଡିଗ୍ରୀ ମଧ୍ୟ ଲେଖିଦେବା ହେଲା ପିଲେ। ତାପରେ ସେ କହିଛି ଏ ବି ହେଉଛି 6.2, ତେଣୁ ପିଲେ ଆମେ ଏଇଠି ଲେଖିଦେବା ଏ, ଫଳରେ ଏ ବି ବାବୁ ପିଲେ କେତେ ହେଇଗଲା 6.2 ସେମି। ତାପରେ ପିଲେ ଏଇ ବିନ୍ଦୁରେ ଆମେ କ'ଣ ଦେଇଦେବା ସି ହେଲା ପିଲେ। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିବା, ପ୍ରଥମେ ପିଲେ କମ୍ପାସ ଏବଂ ସ୍କେଲ୍କୁ ବ୍ୟବହାର କରିକି ଏ ବି 6.2 ଅଙ୍କନ କରିନେବା ହେଲା ପିଲେ। ଅଙ୍କନ କରିସାରିଲା ପରେ ପିଲେ କ'ଣ କରିବା ଆମେ ଏଇ ଯେଉଁ ବି କ'ଣ ଅଛି 45 ଅଙ୍କନ କରିବା, ପୁରା ପ୍ରଶ୍ନ ଭଳି କ'ଣ କରିବା 90 ଅଙ୍କନ କଲେ 45 ହେଇପାରିବ, ତେଣୁ ପିଲେ ବି ବିନ୍ଦୁରେ କମ୍ପାସ ରଖିବା ନା ବି ବିନ୍ଦୁରେ ଗୋଟେ ଚାପଟେ ଏମିତି ବୁଲିବା, ବୁଲି ସାରିଲା ପରେ ପ୍ରଥମେ 60 ଡିଗ୍ରୀ ଚାପ ତାପରେ 120 ଡିଗ୍ରୀ ଚାପ ଅଙ୍କନ କରିବା। ଅଙ୍କନ କରିସାରିବା ପରେ 60 ଡିଗ୍ରୀରେ କମ୍ପାସ ମନେ ରଖି କ'ଣ କରିବା ଗୋଟେ ପ୍ରଥମେ ଏମିତି ଗୋଟେ ଚାପଟେ ବୁଲିବା, ଠିକ୍ ସେଇଭଳି 120ରେ କମ୍ପାସ ମନେ ରଖି ଏମିତି ଗୋଟେ ଚାପଟେ ବୁଲିବା, ବୁଲି ସାରିଲା ପରେ ବୁଲାଇ ସାରିବା ପରେ ଦୁଇଟି ଚାପ ଯେଉଁଥିରେ ଛେଦ କରିବେ ତାକୁ କ'ଣ କରିବା ପିଲେ ବି ବିନ୍ଦୁ ସହିତ ଯୋଡ଼ିବା, ତାହା ହେବ କେତେ ପିଲେ 90 ଡିଗ୍ରୀ। 90 ଡିଗ୍ରୀ ପାଇସାରିବା ପରେ 0 ଡିଗ୍ରୀ ଏବଂ 90 ଡିଗ୍ରୀରେ କ'ଣ କରିବା କମ୍ପାସ ମନେ ରଖିବା ଏବଂ ଦୁଇଟି ଚାପ ବୁଲାଇ ଦେବା, ବୁଲାଇ ଦେଲେ ମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାହା ପିଲେ 45 ଡିଗ୍ରୀର ଚାପ, ତାକୁ କ'ଣ କରିବା ପିଲେ ବି ବିନ୍ଦୁ ସହିତ ସ୍କେଲ୍ ଦ୍ୱାରା ଯୋଡ଼ିବା। ବର୍ତ୍ତମାନ ପିଲେ ଆମକୁ ବି କୋଣ 45 ଡିଗ୍ରୀ ମିଳିଗଲା। ତାପରେ ପିଲେ ଆମେ କ'ଣ କରିବା ଯଦି କୋଣର ସମ୍ମୁଖୀନ ବାହୁଟି ସାନ ହୁଏ ତାହେଲେ ଆମେ କ'ଣ କରିବା ନା ଉପରକୁ ନେବା, ଯଦି କୋଣର ସମ୍ମୁଖୀନ ବାହୁଟି ବଡ଼ ହେଉଛି ତାହେଲେ କ'ଣ କରିବା ଆମେ ବିୟୋଗ ଫଳଟିକୁ ତଳକୁ ନେବା, ଠିକ୍ ଅଛି। ଦେଖ ଲେଖା ହେଇଛି ଏ ମାଇନସ୍ ବି,
ଦେଖ ପିଲେ ଏଠି ଏ ମାନେ ହେଉଛି ପିଲେ କ'ଣ ବିସି ହେଲା, ବିସି ପିଲେ କ'ଣ ହେଇଛି, ବିର ଅର୍ଥ ପିଲେ କ'ଣ ନା ହେଉଛି ଏସ୍ସି, ଏସ୍ସି ଠାରୁ ପିଲେ କ'ଣ ହେଇଛି ବଡ଼, ଅର୍ଥାତ୍ ପିଲେ କୋଣର ସମ୍ମୁଖୀନ ବାହୁଟି ପିଲେ କ'ଣ ଏଠି ସାନ ହେଇଯାଇଛି, ଯେହେତୁ ପିଲେ ଏଠି ବି କୋଣର ସମ୍ମୁଖୀନ ବାହୁଟି ସାନ ହେଇଛି, ତେଣୁ ବି ବିନ୍ଦୁରେ କମ୍ପାସ୍ ମନ ରଖିକରି ବି କୋଣରେ ଯେଉଁ ରେଖାଖଣ୍ଡଟି ଅଛି ତାକୁ କ'ଣ କରିବା 1.4 ନେଇକରି ଛେଦ କରିଦେବା, ଠିକ୍ ଅଛି ପିଲେ। ସ୍କେଲ୍ ଆମେ ମାପିଲେ 1.4 କମ୍ପାସ୍ ମନ ବି ବିନ୍ଦୁ ରଖିଲେ ଏବଂ 1.4 ଏମିତି ଛେଦ କରିଦେଲେ, କରିସାରିଲା ପରେ ଏହା ନାପିଲେ ଆମେ କ'ଣ ଦେବା ଡି, ଏଇ ବିନ୍ଦୁରେ ପିଲେ ଆମେ କ'ଣ କରିବା ଏ ବିନ୍ଦୁ ସହିତ ଯୋଡ଼ି ଦେବା, ତାପରେ ପିଲେ ଏ ଯେଉଁ ଏ ଡି ବାହୁଟି ପାଇଲେ ତାକୁ ଅଧାରୁ ଅଧିକ ନେଇକି ପିଲେ ସମଦ୍ୱିଖଣ୍ଡ କରିବା। ତେଣୁ ପିଲେ ଆମେ ପ୍ରଥମେ ଡି ବିନ୍ଦୁର କମ୍ପାସ୍ ମନ ରଖିବା, ଗୋଟେ ଉପରେ ଗୋଟେ ଚାପ ବୁଲେଇଦେବା ଏବଂ ତଳେ ଗୋଟେ ବୁଲେଇଦେବା, ଠିକ୍ ସେଇଭଳି ଏ ବିନ୍ଦୁରେ କମ୍ପାସ୍ ମନ ରଖିକରି ଉପରେ ଗୋଟେ ଚାପ ବୁଲେଇବା, ତଳେ ଗୋଟେ ଚାପଟେ ବୁଲେଇଦେବା, ଫଳରେ ଦୁଇଟି ଛେଦକ ବିନ୍ଦୁ ପାଇବା, ଗୋଟେ ହେଉଛି ଏଠି ଆଉ ଗୋଟେ ଏଠି, ଏଇ ଦୁଇଟି ବିନ୍ଦୁ ପିଲେ କରିବା ସ୍କେଲ୍ ଦ୍ୱାରା ଆମେ ଯୋଡ଼ିବା ଡଟ୍ ଦେଇକରି, ହେଲା ପିଲେ ଡଟ୍ ଦେଇ ଯୋଡ଼ିଲା ବେଳେ ଛେଦକ ରେଖାଟି ବି ଟି ରେଖାଖଣ୍ଡଟିକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାମ ପିଲେ କ'ଣ ଦେବା ହେଉଛି ସି ଦେବା, ଏବଂ ବର୍ତ୍ତମାନ ଏଇ ସି ବିନ୍ଦୁ ସହିତ ଆମେ ଏକୁ ଯୋଡ଼ିଦେବା, ଫଳରେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା, ହେଲା ପିଲେ। ତାପରେ ଆମକୁ ପ୍ରଶ୍ନରେ କହିଛି ପିଲେ ଏ ବାହୁ ଏବଂ ବି ବାହୁର ଦୈର୍ଘ୍ୟ ମାପ, ତେଣୁ ପିଲେ ଆମେ କରିବା ଏ ମାନେ ପିଲେ ହେଉଛି କ'ଣ ଏଠି ପିଲେ ବି ସି, ସ୍କେଲ୍ ପକାଇ ମାପିଦେବା, ଠିକ୍ ସେଭଳି ବି ମାନେ ପିଲେ କ'ଣ ନା ଏସ୍ ସି, ସ୍କେଲ୍ ପକାଇକି ମାପିଦେବା, ହେଲା ପିଲେ। ପୁରା ଭଲ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ପରିଷ୍କାର ଭାବେ କରିଚାଲିବ, ଆରାମସେ ହେଇଯିବ। ନେକ୍ସଟ ପିଲେ ଥାର୍ଡ଼ରେ ଦେଖ ଲେଖିଛି ଏ ହେଉଛି 6.1, ସି କୋଣ 75°, ସି ମାଇନସ୍ ବି ହେଉଛି 1.4, ହେଲେ ତ୍ରିଭୁଜ ଏ ବି ସି ଅଙ୍କନ କର ଏବଂ ସି ଏବଂ ବିର ଦୈର୍ଘ୍ୟ ମାପ, ତେଣୁ ପିଲେ ଆମେ ରଫ୍ ଅଙ୍କନ କରିବୁ, ତାପରେ ପିଲେ ଆମେ ଅଙ୍କନ କରିବା। ଦେଖ ଆମେ ଲେଖିଲେ ରଫ୍, ରଫ୍ ଲେଖିସାରିବା ପରେ କ'ଣ କରିବା ଗୋଟେ ତ୍ରିଭୁଜଟି ଏମିତି ଆଙ୍କିଦେବା, ଆଙ୍କିସାରିଲା ପରେ ଆମେ ଦେଖିବା କେଉଁ କ'ଣ ଦେଇଛି, ସି କ'ଣ ଦେଇଛି, ପିଲେ ଆମେ ଗୋଟେ ସି ଲେଖିଦେଲେ ଏବଂ ସି କୋଣର ପରିମାଣ 75° ଲେଖିଦେବା। ଏହାପରେ ପିଲେ ଦେଖ ଆମକୁ ଏ ଦେଇଛି 6.1, ପିଲେ ବି ସି ହେଉଛି 6.1, ତେଣୁ ବି ଲେଖି କରିକି ଆମେ 6.1 ସେମ୍ ଲେଖିଦେବା। ତାପରେ ବଳକା ଯେଉଁ ବିନ୍ଦୁଟି ରହିଲା ତା ନାଁ ଆମେ ଦେବା ଏ, ହେଲା ପିଲେ। ବର୍ତ୍ତମାନ ପିଲେ ଆମେ ତ୍ରିଭୁଜ ଅଙ୍କନ କରିବା, ପ୍ରଥମ ପିଲେ ଆମେ କରିବା 6.1 cm ଏକ ରେଖାଖଣ୍ଡ ଅଙ୍କନ କରିନେବା, ଅଙ୍କନ କରିସାରିବା ପରେ ଆମକୁ ତା ନାଁ ଦେବା ସି ଆଉ ବି, ଯାହାର ଦୈର୍ଘ୍ୟ ହେଉଛି କେତେ 6.1। ତାପରେ ପିଲେ ଏ ସି ବିନ୍ଦୁରେ 75° ଅଙ୍କନ କରିବା, ପିଲେ 75° କିପରି ଅଙ୍କନ କରାଯାଏ ନା 90° ଏବଂ 60° ଚାପରେ କମ୍ପାସ୍ ମନ ରଖି ଦୁଇଟି ଚାପ ବୁଲାଇଲେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ସେଟା ପିଲେ 75°ର ଛେଦକ। ଏବେ ଦେଖ ପିଲେ କରିବା, ପ୍ରଥମେ ସି ବିନ୍ଦୁରେ କମ୍ପାସ୍ ମନ ରଖିବି, ରଖିଲା ପରେ ଏମିତି ଦୁଇଟି ଚାପଟେ ବୁଲେଇଦେବା, ବୁଲିସାରିଲା ପରେ ଏଇ ବିନ୍ଦୁରେ କମ୍ପାସ୍ ମନ ରଖିବା ଏବଂ ପ୍ରଥମେ 60° ଚାପ, ତାପରେ 120° ଚାପ, ପିଲେ 60°ର ବିନ୍ଦୁରେ କମ୍ପାସ୍ ମନ ରଖିବା, ଗୋଟେ ଏମିତି ଚାପ ବୁଲେଇବା, ଠିକ୍ ସେଇଭଳି ପିଲେ 120° ଛେଦକ ରଖିବା କମ୍ପାସ୍ ମନ ରଖିବା, ଚାପଟେ ବୁଲେଇଦେବା, ଫଳରେ ପରସ୍ପରକୁ ଯେଉଁ ଛେଦ କରିବେ ତାହା ହେଉଛି 90°। ତାକୁ ଡଟ୍ ଡଟ୍ ଦେଇ ପିଲେ କରିବା ସି ବିନ୍ଦୁ ସହିତ ଯୋଡ଼ିଦେଲେ, ଯୋଡ଼ିସାରିବା ପରେ 60° ବିନ୍ଦୁରେ କମ୍ପାସ୍ ମନ ରଖିକରି ଗୋଟେ ଚାପ ବୁଲେଇବା ଏବଂ ଠିକ୍ ସେଇଭଳି 90° କମ୍ପାସ୍ ମନ ରଖିକରି ଏମିତି ଗୋଟେ ଚାପଟେ ବୁଲେଇଦେବା, ବୁଲେଇଦେଲେ ପରସ୍ପରକୁ ଯେଉଁ ଛେଦ କରିବା ସେଟା ହେଉଛି 75° ଛେଦ ବିନ୍ଦୁ, ତାକୁ କ'ଣ କରିବା ସି ସହିତ ଆମେ ଯୋଡ଼ି ଦେବା। ତାପରେ ପିଲେ ଦେଖ ପ୍ରଶ୍ନ କହିଛି ସି ମାଇନସ୍ ବି, ସି ମାନେ ପିଲାଟି କ'ଣ ନା ହେଉଛି ଏ ବି, ଏ ବି କ'ଣ ହେଇଛି ପିଲେ, ବି ଅର୍ଥ ପିଲେ ହେଉଛି କ'ଣ ନା ହେଉଛି ଏସ୍ ସି, ଏସ୍ ସି ଠାରୁ ପିଲେ କ'ଣ ଅଟେ ବଡ଼ ଅଟେ, ତେଣୁ ଏଠି ପ୍ରଶ୍ନକୁ ଦେଖି ଆମେ ଜାଣିପାରୁଛନ୍ତି ଯେ କୋଣର ସମ୍ମୁଖୀନ ବାହୁଟି ପିଲାଟି କ'ଣ ବଡ଼ ଅଟେ, ଯେହେତୁ ପିଲେ କୋଣର ସମ୍ମୁଖୀନ ବାହୁଟି ବଡ଼ ହେଠି ହେଲା, ତେଣୁ ପିଲେ ସି ଠାରେ ଯେଉଁ 75°ର ରେଖାଖଣ୍ଡଟି ଅଛି ତାକୁ ଆମେ ତଳକୁ ବଢ଼େଇଦେବା, ବଢ଼େଇ ସାରିଲା ପରେ 1.4 ଆମେ ସ୍କେଲ୍ରୁ ମାପି ଆଣିବା, ମାପି ସାରିବା ପରେ ସି ବିନ୍ଦୁରେ ରଖି ତଳପଟକୁ 1.4 ଛେଦ କରିବା ଏବଂ ଏହା ନାଁ ପଡ଼ିଲେ କ'ଣ ଦେବା ଡି, ଏବଂ ଏଇ ଡି ବିନ୍ଦୁକୁ କ'ଣ କରିବା ବି ସହିତ ଆମେ ଯୋଡ଼ିଦେବା, ହେଲା ଯୋଡ଼ି ସାରିଲା ପରେ ଅଧାରୁ ଅଧିକା ନେବା ଏବଂ ପୂର୍ବ ପ୍ରଶ୍ନ ଭଳି ସମଦ୍ୱିଖଣ୍ଡ କରିବା। ଦେଖ ପିଲେ ଡି ବିନ୍ଦୁରେ କମ୍ପାସ୍ ମନ ରଖିବା, ଗୋଟେ ଉପରେ ଗୋଟେ ଚାପଟେ ବୁଲେଇବା, ସେ ତଳକୁ କ'ଣ ଚାପଟେ ବୁଲେଇଦେବା, ଠିକ୍ ସେଭଳି ବି ବିନ୍ଦୁରେ କମ୍ପାସ୍ ରଖିକରି ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ ବୁଲେଇବା, ଫଳରେ ସେମାନେ ପରସ୍ପରକୁ ଯେଉଁ ଛେଦ କରିବେ ଚାପ ଦ୍ୱାରା ଛେଦ ବିନ୍ଦୁକୁ ଆମେ କ'ଣ କରିବା ଯୋଡ଼ିବା, ଯାହାଫଳରେ ତାହା ଡିସି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ପିଲେ ଆମେ କ'ଣ ଦେବା ହେଉଛି ଏ, ଏବଂ ଏଇ ଏ ବିନ୍ଦୁକୁ ବି ସହିତ ସ୍କେଲ୍ ଦ୍ୱାରା ଯୋଡ଼ିବା, ଆମକୁ ତ୍ରିଭୁଜ ଏ ବି ସିର ଏ ବି ବାହୁ ମିଳିଯିବ, ଫଳରେ ଏ ବି ସି ଏକ ପିଲେ କ'ଣ ହେଲା ଆବଶ୍ୟକୀୟ ତ୍ରିଭୁଜ, ଯାହାର ବାହୁ ଏ ବି ହେଉଛି ଏସି ଠାରୁ ପିଲେ କ'ଣ ହେବ ବଡ଼ ହେବ। ତାପରେ ପିଲେ
ଏ କହିଛି ସି ଏବଂ ବିର ଦୈର୍ଘ୍ୟମାପ, ତେଣୁ ସି ପିଲେ କ'ଣ ଏଠି ଏ ବି, ଆମେ ଏବିର ଦୈର୍ଘ୍ୟମାପ ନେବା ସ୍କେଲ୍ ଦ୍ୱାରା। ଠିକ୍ ସେଇଭଳି ବିର ଅର୍ଥ କ'ଣ ନା ଏ ବି ବାହୁ ବୁଝାଉଛି, ତେଣୁ ଏ ବି କ'ଣ କରିବା ସ୍କେଲ୍ ଦ୍ୱାରା ମାପିଦେବା। ହେଲା ପିଲା, ଏଇଟା ସହଜ ହେଇଗଲା, ତେଣୁ ପିଲେ ଷ୍ଟେପ୍ ବାଇ ଷ୍ଟେପ୍ କରି ଚାଲିବ, ସହଜରେ ହେଇଯିବ। ନେକ୍ସଟ ପିଲେ ଦେଖ, ଆଇଭିରେ କହିଛି ବି ସାତ ସେମି, ଏ କୋଣ ଷାଠିଏ ଡିଗ୍ରୀ, ଏ ମାଇନସ୍ ସି ଯାଉଛି ଏକ ଦଶମିକ ଚାରି ସେମି। ତ୍ରିଭୁଜ ଏ ବି ସଙ୍କନ କର ଏବଂ ଏ ଓ ସିର ଦୈର୍ଘ୍ୟ ମାପ। ତେଣୁ ପିଲେ ଆମେ ପ୍ରଥମେ ଡାହାଣ ପଟେ ରଫ୍ ଲେଖିବା, ରଫ୍ ଲେଖି ସାରିଲା ପରେ ଗୋଟେ ତ୍ରିଭୁଜ ଅଙ୍କନ କରିବା ଏବଂ ଆମେ ଦେଖିବା ଏହାର କେଉଁ କୋଣଟି ଦେଇଛି। ଦେଖ ଏଠାରେ ଏ କୋଣ ଷାଠିଏ ଡିଗ୍ରୀ ବୋଲି ଦେଇଛି, ତେଣୁ ପିଲେ ଆମେ ଏ ଲେଖିକରି ଆମେ ଷାଠିଏ ଡିଗ୍ରୀ ବୋଲି ଲେଖିଦେବା। ତାପରେ ପିଲେ ବି କହି ସାତ ସେମି, ବିର ଅର୍ଥ ପିଲେ କ'ଣ ନା ଏସି ବାହୁ ବୁଝାଉଛି, ତେଣୁଠି ଆମକୁ ଏ ବିନ୍ଦୁ ମିଳିଯାଇଛି, ତେଣୁ ଏ ବିନ୍ଦୁ ନା କ'ଣ ଦେବା ଆମେ ହେଉଛି ସି, ତେଣୁ ଏସି ପିଲେ କେତେ ହେବ ସାତ ସେମି। ତାପରେ ପିଲେ ଏଇ ଯେଉଁ ବଳକା ବିନ୍ଦୁଟି ରହିଲା ତା ନାଁ ଦେବା କ'ଣ ବି। ହେଲା ପିଲେ, ବର୍ତ୍ତମାନ ଏ ମାନେ ସି କହିଛି ଏକ ଦଶମିକ ଚାରି, ହଉ ଠିକ୍ ଅଛି, ଆମେ ଚିତ୍ର କରିବା, ତାପରେ ଦେଖିବା କେଉଁଠି କ'ଣ ହେବ। ପ୍ରଥମ ପିଲେ କରିବା ସ୍କେଲ୍ ଏବଂ କମ୍ପାସ୍ ବ୍ୟବହାର କରିକି ସାତ ସେମିର ଏକ ରେଖା ଖଣ୍ଡନ କରିବା, ଯାହାର ନାମ ହେବ ପିଲେ ଏସ୍ସି। ପିଲେ ଆମକୁ କହିଛି ଏ ହେଉଛି ଷାଠିଏ ଡିଗ୍ରୀ, ତେଣୁ ପିଲେ ଆମେ କହିବା ଏ ବିନ୍ଦୁ କମ୍ପାସ୍ ମନ ରଖିକରି ଏମିତି ଚାପଟେ ବୁଲିଦେବା। ବୁଲି ସାରିବା ପରେ ଦେଖୁଛ ପିଲେ ଏଇ ବିନ୍ଦୁରେ ଆମେ କମ୍ପାସ୍ ମନ ରଖିବା ଏବଂ ଚାପଟିଏ ବୁଲେଇବା, ଏବଂ ସେଇଟା ପିଲେ କ'ଣ ହେବ ଷାଠିଏ ଡିଗ୍ରୀ ବୁଝାଇବ। ତାପରେ ପିଲେ ଏ ବିନ୍ଦୁ ସହିତ ଚାପଟିକୁ ସଂଯୋଗ କରି ଉପରକୁ ତଳକୁ ବଢ଼ାଇଦେବା। ବଢ଼ାଇ ସାରିବା ପରେ ପିଲେ ଦେଖ ଲେଖିଛି ଏ ମାଇନସ୍ ସି ଇଜ୍ ଇକ୍ୱାଲ୍ ଟୁ 1.4 ସି। ପିଲେ ଏଠାରେ ଏ ଅର୍ଥ କ'ଣ ନା ଏ ହେଉଛି ବି ସି ବାହୁ। ତାପରେ ପିଲେ ସିର ଅର୍ଥ ପିଲେ କ'ଣ ନା ଏ ବି ବାହୁ ବୁଝାଉଛି। ହେଲା ପିଲେ, ଆମେ ଏଠୁ ଦେଖିକି ଜାଣିପାରିଲେ ସି କୋଣର ସମ୍ମୁଖୀନ ବାହୁଟି ପିଲେ କ'ଣ ଅଟେ ବଡ଼ ଅଟେ, ତେଣୁ ପିଲେ ଆମେ କ'ଣ କରିବା ଏକ ଦଶମିକ ଚାରି ଯେଉଁ ସେଣ୍ଟିମିଟର ଦେଇଛି ଆମେ କମ୍ପାସ୍ରେ ସ୍କେଲ୍ ଦ୍ୱାରା ମାପି ଆଣିବା। ମାପି ସାରିଲା ପରେ ଏ ବିନ୍ଦୁ ରଖିକି ତଳ ପଟକୁ ଏକ ଦଶମିକ ଚାରି କ'ଣ କରିବା ଛେଦ କରିବା, ଏବଂ ଏଇ ବିନ୍ଦୁର ନାମ ପିଲେ କ'ଣ ଦେବା ଡି, ଏବଂ ଏଇ ଡି ବିନ୍ଦୁକୁ ପିଲେ ଆମେ ସି ସହିତ ସଂଯୋଗ କରିବା। କରିସାରିବା ପରେ ପିଲେ କ'ଣ କରିବା ଏହାକୁ ଅଧାରୁ ଅଧିକ ନେଇ ସମ୍ମତି ଖଣ୍ଡ କରିବା। ଦେଖ ପିଲେ, ଡି ବିନ୍ଦୁର କମ୍ପାସ୍ ରଖିବା, ଗୋଟେ ଉପରକୁ ବୁଲାଇବା ଏବଂ ଗୋଟେ ତଳକୁ ଚାପ ବୁଲାଇବା। ଠିକ୍ ସେଭଳି ସି ବିନ୍ଦୁର କମ୍ପାସ୍ ରଖି ଗୋଟେ ଉପରକୁ ଆଉ ଗୋଟେ ତଳକୁ ବୁଲେଇଦେବେ। ବୁଲେଇ ସାରିବା ପରେ ପିଲେ ଆମେ କ'ଣ କରିବା ଏଇ ଯେଉଁ ସମ୍ମତି ଖଣ୍ଡ କର ଛେଦକ ବିନ୍ଦୁକୁ କ'ଣ କରିବା ସ୍କେଲ୍ ଦ୍ୱାରା କ'ଣ କରିବା ଯୋଡ଼ିବା, ଯାହାକି ଡି ଏ ବାହୁକୁ ଛେଦ କରିବ, ଏବଂ ଏହି ଛେଦ ବିନ୍ଦୁର ନାମ ପିଲେ ବି ଦେବା, ଏବଂ ଏହି ବି ବିନ୍ଦୁକୁ ସ୍କେଲ୍ ଦ୍ୱାରା ସି ସହିତ ଯୋଡ଼ିଦେବା, ଫଳରେ ଏ ବି ସି ନାମକ ଏକ ଆବଶ୍ୟକ ତ୍ରିଭୁଜ ମିଳିଯିବ। ତାପରେ ପିଲେ ଆମକୁ ସେ କହିଛି ଏଠି ଏର ଦୈର୍ଘ୍ୟ କେତେ, ଏଠି ଏ ପିଲେ କେତେ, ଏର ଅର୍ଥ ହେଉଛି ବି ସି, ତେଣୁ ଆମେ ବି ସିକୁ ସ୍କେଲ୍ ଦ୍ୱାରା ପକାଇ ମାପିଦେବା। ଠିକ୍ ସେହିଭଳି ସି କହିଛି ସି ଅର୍ଥ ପିଲେ କ'ଣ ନା ଏ ବି, ଏ ବିକୁ ମଧ୍ୟ କ'ଣ କରିବା ସ୍କେଲ୍ ଦ୍ୱାରା ମାପି ଦେବା। ହେଲା ପିଲେ, ପିଲେ ସହଜ ହେଇଗଲା। ସବୁବେଳେ ପିଲା ଯଦି ନଜର ଦେଇଥିବ ଯେ ଆମେ ବିୟୋଗ ଫଳଟି କେଉଁଠି ନେବା, ଯଦି ପିଲେ କୋଣର ସମ୍ମୁଖୀନ ଭାବ ବଡ଼ ହେଉଛି ତାହେଲେ ବିୟୋଗ ଫଳ ଆମେ ତଳକୁ ନେବା, ଯଦି କୋଣର ସମ୍ମୁଖୀନ ଭାବ ସାନ ହେଇଛି ତାହେଲେ ବିୟୋଗ ଫଳ କ'ଣ କରିବା ଉପରକୁ ନେଇଯିବା। ନେକ୍ସଟ ପିଲେ ଭିରେ କହିଛି ତ୍ରିଭୁଜ ଏ ବି ସଂକଳନ କର, ଯାହାର ଏ ହେଉଛି ସାତ ସେମି, ସି ମାଇନସ୍ ବି ହେଉଛି ଏକ ସେମି, ବି କୋଣ ହେଉଛି ଷାଠିଏ ଡିଗ୍ରୀ। ତ୍ରିଭୁଜ ଏ ବି ସି ଅଙ୍କନ କରି ଏହାର ବି ଏବଂ ସିର ଦୈର୍ଘ୍ୟ ମାପ। ତେଣୁ ପିଲେ ଆମେ ପ୍ରଥମେ ଲେଖିବା ହେଉଛି ରଫ୍, ରଫ୍ ଲେଖି ସାରିଲା ପରେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା ଏବଂ ଦେଖିବାର ବି କ'ଣ ହେଉଛି ଷାଠିଏ ଡିଗ୍ରୀ, ତେଣୁ ଏଇଠି ଆମେ କ'ଣ ଦେବା ବି ଏବଂ ଏଇଟା କ'ଣ ଲେଖିଦେବା ଷାଠିଏ ଡିଗ୍ରୀ। ତାପରେ ଆମେ କହିଛି ଏ, ଏର ଅର୍ଥ ପିଲେ କ'ଣ ନା ହେଉଛି ବି ସି ବାହୁକୁ ବୁଝାଏ, ତେଣୁ ବି ବିନ୍ଦୁ ଏଇଟା ଆମେ ଅଛି, ତେଣୁ ଏଇଟା ପିଲେ କ'ଣ ହେବ ସି ବିନ୍ଦୁ, ତେଣୁ ଏଇଟା ପିଲେ କେତେ ହେଲା ସାତ ସେମି। ତାପରେ ପିଲେ ଅନ୍ୟ ଉପର ବିନ୍ଦୁଟିର ନାମ ଏ ଦେବା। ବିସାରିବା ପରେ ପିଲେ ଆସ ଦେଖିବା କିଭଳି ଅଙ୍କନ ହେଉଛି। ପ୍ରଥମେ ପିଲେ ସାତ ସେମିର ବି ସି ରେଖାଖଣ୍ଡଟି ଅଙ୍କନ କରିବା। ଅଙ୍କନ କରିସାରିବା ପରେ ଆମେ କ'ଣ କରିବା ବି ବିନ୍ଦୁରେ କମ୍ପାସ୍ ମନ ରଖି ପିଲେ ଷାଠିଏ ଡିଗ୍ରୀ କୋଣ ଅଙ୍କନ କରିବା, ତେଣୁ ସେଥିପାଇଁ ବି ବିନ୍ଦୁରେ କମ୍ପାସ୍ ମନ ରଖିବା, ଚାପଟିଏ ବୁଲାଇବା ଏବଂ ତାପରେ ପିଲେ ଏଇ ବିନ୍ଦୁରେ ଆମେ କମ୍ପାସ୍ ମନ ରଖିବା ଏବଂ ପ୍ରଥମେ ଗୋଟେ ଚାପଟେ ବୁଲାଇବା ଯାହାକି ଷାଠିଏ ଡିଗ୍ରୀ ଅଟେ। ଆମେ କ'ଣ କରିବା ତାହାକୁ ବି ବିନ୍ଦୁ ସହିତ ଏମିତି ଯୋଡ଼ି କରିକି ଉପରକୁ ଏବଂ ତଳକୁ ବଢ଼ାଇଦେଲେ। ତାପରେ ପିଲେ ଦେଖ ଲେଖା ହେଇଛି ସି ମାଇନସ୍ ବି ଯେ ହେଉଛି ଏକ ସେମି, ସି ମାନେ ଅର୍ଥ ପିଲେ କ'ଣ ନା ଏ ବି। ହେଲା ପିଲେ, ତାପରେ ପିଲେ ବିର ଅର୍ଥ ହେଉଛି କ'ଣ ନା ଏସ୍ ସି। ହେଲା, ତେଣୁ ଏଠି ଆମେ କ'ଣ ଦେଖିଲେ କୋଣର ସମ୍ମୁଖୀନ ବାହୁ ଏସ୍ ସି କ'ଣ ଅଟେ ସାନ ଅଟେ, ତେଣୁ ପିଲା ଆମେ କ'ଣ କରିବା ସ୍କେଲ୍ରୁ କମ୍ପାସ୍ ଦ୍ୱାରା ଏକ ସେମି ମାପି ଆଣିବା। ମାପି ସାରିଲା ପରେ ବି ବିନ୍ଦୁରେ କମ୍ପାସ୍ ମନେ ରଖି ବି କୋଣର ଉପର ଆଡ଼କୁ ଛେଦ କରିବା, ଏବଂ ଏହି ଛେଦ ବିନ୍ଦୁର ନାମ ଡି ଦେଇ ବିକୁ ସି ସହ ସଂଯୋଗ କରିବା।
ଏହାପରେ ପିଲେ ସି ଡି ବାହୁକୁ ସମଧିକରଣ କରିବା। ଏଥିପାଇଁ ସି ଡିର ଅଧାରୁ ଅଧିକା ନେଇ ଡି ବିନ୍ଦୁରେ କମ୍ପାସନ ରଖି ଉପରକୁ ଥରେ ଏବଂ ତଳକୁ ଥରେ ବୁଲାଇବେ। ଠିକ୍ ସେଭଳି ସି ବିନ୍ଦୁରେ କମ୍ପାସନ ରଖି ଉପରକୁ ଏବଂ ତଳକୁ ବୁଲାଇଲେ ସେମାନେ ପରସ୍ପରକୁ ଛେଦ କରିବେ। ଫଳରେ ଯେଉଁ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କଲେ ସେହି ସମଧିଖଣ୍ଡକ ଛେଦକ ବିନ୍ଦୁକୁ କ'ଣ କରିବା ପିଲେ, ଆମେ ସ୍କେଲ୍ ଦ୍ୱାରା ଯୋଡ଼ିଦେବା ଏବଂ ଯୋଡ଼ିଲା ବେଳେ ତାହା ବି ଡି ବାହୁକୁ ଏକ ବିନ୍ଦୁରେ ଛେଦ କରିବ। ସେହି ଛେଦକ ବିନ୍ଦୁର ନାମ ପିଲେ ଆମେ ଏ ଦେବା। ଏହାପରେ ଏହି ଏ ବିନ୍ଦୁ ସହିତ ସି ବିନ୍ଦୁକୁ ସ୍କେଲ୍ ଦ୍ୱାରା ଯୋଡ଼ିଦେବା, ଫଳରେ ଆମକୁ ତ୍ରିଭୁଜ ଏ ବି ସି ମିଳିଯିବ। ଏହାପରେ ପିଲେ ଆମକୁ ବିର ଏବଂ ସିର ଦୈର୍ଘ୍ୟ କହିଥିଲା। ଏଠାରେ ବି ଅର୍ଥ ପିଲେ ଏସ୍ ସି ଏବଂ ସି ଅର୍ଥ ଏ ବି। ଆମେ ସ୍କେଲ୍ ଦ୍ୱାରା ମାପି କରି ଖାତାରେ ଲେଖିଦେବା।